ନମସ୍କାର ବନ୍ଧୁଗଣ। ବିଦୁର ନୀତି ପାଞ୍ଚଟି ଅଭ୍ୟାସ ଯାହା ଲୋକଙ୍କୁ କରିଥାଏ ବୋକା। ଦୂରତା ବଜାୟ ରଖନ୍ତୁ। ମହାଭାରତର ମହାନ ଚରିତ୍ର ବିଦୁର ତାଙ୍କ ନୀତି ପାଇଁ ପ୍ରସିଦ୍ଧ। ବିଦୁର ନୀତି ଜୀବନରେ ଗଭୀର ସତ୍ୟ ଏବଂ ମାନବ ପ୍ରକୃତିର ତ୍ରୁଟିଗୁଡ଼ିକୁ ଆଲୋକପାତ କରନ୍ତି। ତେବେ ଆସନ୍ତୁ ଜାଣିବା ବିଦୁର ନୀତିର ଏହି ପାଞ୍ଚଟି ଅଭ୍ୟାସ ବିଷୟରେ। ପ୍ରଥମରେ ଅହଙ୍କାର, ନିଜକୁ ଶ୍ରେଷ୍ଠ ଭାବିବା। ବିଦୁର ନୀତି କହିଛନ୍ତି ଯେ ଯିଏ ନିଜ ଅହଙ୍କାରରେ ବୁଡ଼ି ରୁହେ, ସେ ଜଣେ ମହାମୂର୍ଖ। ଏପରି ବ୍ୟକ୍ତି ଭାବନ୍ତି ଯେ ସେ ସର୍ବୋତ୍ତମ ଏବଂ ତାଙ୍କୁ ଅନ୍ୟମାନଙ୍କର ପରାମର୍ଶ କିମ୍ବା ଜ୍ଞାନର ଆବଶ୍ୟକତା ନାହିଁ। ଅହଙ୍କାର ତାଙ୍କୁ ସତ୍ୟଠାରୁ ଦୂରେଇ ନେଇଯାଏ। ଯେପରି କୌରବମାନେ ବିଦୁରଙ୍କ କଥା ନ ଶୁଣି ଯୁଦ୍ଧର ପଥ ବାଛିଥିଲେ, ସେହିପରି ଅହଙ୍କାରୀ ଲୋକମାନେ ନିଜର ବିନାଶକୁ ନିମନ୍ତ୍ରଣ କରନ୍ତି। ଏହାକୁ କିପରି ଏଡ଼ାଇବେ? ନମ୍ର ହୁଅ, ଅନ୍ୟମାନଙ୍କ ମତାମତ ଶୁଣ ଏବଂ ନିଜର ଭୁଲ ସ୍ୱୀକାର କର। ଦ୍ୱିତୀୟରେ କ୍ରୋଧ, ଅନିୟନ୍ତ୍ରିତ ଭାବନାର ଦାସ ହେବା। ବିଦୁର ନୀତି ଅନୁସାରେ କ୍ରୋଧ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ଯିଏ କ୍ରୋଧକୁ ନିୟନ୍ତ୍ରଣ କରେ ନାହିଁ, ତାକୁ ମହାମୂର୍ଖ କୁହାଯାଏ। କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ପ୍ରାୟତଃ କ୍ଷତି କରିଥାଏ। ମହାଭାରତରେ ଦୁର୍ଯ୍ୟୋଧନଙ୍କ କ୍ରୋଧ ତାଙ୍କ ପତନର କାରଣ ପାଲଟିଥିଲା। ଏହାକୁ କିପରି ଏଡ଼ାଇବେ? ଗଭୀର ନିଶ୍ୱାସ ନିଅନ୍ତୁ, ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ ଏବଂ କ୍ରୋଧରେ କୌଣସି ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ତୃତୀୟରେ ଆଳସ୍ୟ, କାମ ବିଳମ୍ବ କରିବାରେ ଅଭ୍ୟାସ। ବିଦୁର ନୀତି ଅନୁସାରେ ଯେଉଁମାନେ କଠିନ ପରିଶ୍ରମ କରିବାକୁ ପଛଘୁଞ୍ଚା ଦିଅନ୍ତି ଏବଂ ପ୍ରତ୍ୟେକ କାମକୁ ଆସନ୍ତାକାଲି ପାଇଁ ସ୍ଥଗିତ ରଖନ୍ତି, ସେମାନେ କେବେ ସଫଳ ହୁଅନ୍ତି ନାହିଁ। ବିଦୁର କୁହନ୍ତି ଯେ କେବଳ ସମୟର ସଠିକ୍ ବ୍ୟବହାର ହିଁ ଜଣେ ବ୍ୟକ୍ତିଙ୍କୁ ମହାନ କରିଥାଏ। ଅଳସୁଆ ଲୋକମାନେ ସୁଯୋଗ ହରାଇଥାନ୍ତି ଏବଂ ପରେ ଅନୁତାପ କରନ୍ତି। ଏହାକୁ ଏଡ଼ାଇବାର ଉପାୟ: ପ୍ରତିଦିନ ଛୋଟ ଛୋଟ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ସେଗୁଡ଼ିକୁ ହାସଲ କରିବାରେ ଅଭ୍ୟାସ କରନ୍ତୁ। ଚତୁର୍ଥରେ ଈର୍ଷା, ଅନ୍ୟମାନଙ୍କର ଉନ୍ନତିରେ ଅସନ୍ତୁଷ୍ଟ ଅନୁଭବ କରିବା। ବିଦୁର ନୀତି କହିଛନ୍ତି, ଯିଏ ଅନ୍ୟମାନଙ୍କ ସଫଳତାରେ ଈର୍ଷା କରେ, ସେ ଜଣେ ମହାମୂର୍ଖ। ଈର୍ଷା କେବଳ ମନକୁ ଅଶାନ୍ତ କରେ ନାହିଁ, ବରଂ ବ୍ୟକ୍ତିକୁ ଭୁଲ ରାସ୍ତାରେ ନେଇଯାଏ। ପାଣ୍ଡବମାନଙ୍କ ପ୍ରତି ଦୁର୍ଯ୍ୟୋଧନଙ୍କ ଈର୍ଷା ମହାଭାରତ ଯୁଦ୍ଧ ଆରମ୍ଭ କରିଥିଲା। ଜଣେ ଈର୍ଷାଳୁ ବ୍ୟକ୍ତି କେବେ ବି ନିଜ ପ୍ରଗତି ଉପରେ ଧ୍ୟାନ ଦେଇପାରେ ନାହିଁ। ଏହାକୁ ଏଡ଼ାଇବାର ଉପାୟ: ଅନ୍ୟମାନଙ୍କ ସଫଳତାରୁ ପ୍ରେରଣା ନିଅନ୍ତୁ ଏବଂ ନିଜ କଠିନ ପରିଶ୍ରମ ଉପରେ ଧ୍ୟାନ ଦିଅନ୍ତୁ। ପଞ୍ଚମରେ ଲୋଭ, କେବେ ଶେଷ ନହେବା ଇଚ୍ଛା। ବିଦୁର ନୀତି ଅନୁସାରେ ଲୋଭ ଜଣେ ବ୍ୟକ୍ତିଙ୍କୁ ମହାମୂର୍ଖ କରିଥାଏ। ସବୁ କିଛି ହାସଲ କରିବାର ଭୋକରେ ଅନ୍ଧ ହୋଇଯାଇଥିବା ବ୍ୟକ୍ତି ଠିକ୍ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ ଭୁଲିଯାଏ। ଲୋଭ କୌରବମାନଙ୍କୁ ହତ୍ୟା କରିଥିଲା, ପାଣ୍ଡବମାନଙ୍କ ଅଧିକାର ଛଡ଼ାଇ ନେବାକୁ ପ୍ରରୋଚିତ ହୋଇଥିଲା, ଯାହାର ପରିଣାମ ସ୍ୱରୂପ ବିନାଶ ଘଟିଥିଲା। ଲୋଭ ଯୋଗୁଁ ଜଣେ ବ୍ୟକ୍ତି କେବେ ସନ୍ତୁଷ୍ଟ ହୁଏ ନାହିଁ। ଏହାକୁ ଏଡ଼ାଇବାର ଉପାୟ: ଆପଣଙ୍କ ପାଖରେ ଯାହା ଅଛି, ସେଥିରେ ସନ୍ତୁଷ୍ଟ ରୁହନ୍ତୁ ଏବଂ ଆବଶ୍ୟକତା ଠାରୁ ଅଧିକ ଇଚ୍ଛା କରିବା ବନ୍ଦ କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ବିଦୁରଙ୍କ ପାଞ୍ଚଟି ନୀତି ଅଭ୍ୟାସ। ଦ୍ୱିତୀୟ ଅଧ୍ୟାୟରେ ଆମେ ଜାଣିବା ଆଜିର ଜୀବନରେ ବିଦୁର ନୀତିର କିଛି ଗୁରୁତ୍ୱପୂର୍ଣ୍ଣ କଥା।